ପରିଚୟ ପତ୍ର କିନ୍ତୁ ଦେଇପାରିବେନି ଭୋଟ ଜଣେ ନୁହେଁ କି ଦୁଇ ଜଣ ନୁହେଁ ତିନୋଟି ଗ୍ରାମବାସୀ ଭୋଟ ଦେବାରୁ ବଞ୍ଚିତ ଭୋଟର ତାଲିକାରୁ ବାଦ ପଡ଼ିଛି ତିନୋଟି ଗାଁ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ବଡ଼ପିଣୀ ପଞ୍ଚାୟତର ତିନି ନମ୍ବର ୱାର୍ଡରେ ଥିବା ଭୋଟରଙ୍କ କଥା ଏ ତିନି ନମ୍ବର ୱାର୍ଡରେ ତିନି ଗୋଟି ଗ୍ରାମ ରହିଛି ପୂର୍ବ ନିର୍ବାଚନ ସମୟରେ ଏହି ୱାର୍ଡର ଭୋଟର ସଂଖ୍ୟା 417 ଥିଲା କିନ୍ତୁ ଚଳିତ ଥର ଭୋଟର ତାଲିକାରେ ଏମାନଙ୍କ ନାଁ ନାହିଁ ଚଳିତ ପଞ୍ଚାୟତ ନିର୍ବାଚନ ସମୟରେ ବହୁ ସଂଖ୍ୟାରେ ନୂତନ ଭୋଟରଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ ସରକାରୀ ସ୍ତରରେ ଯେଉଁ ଚିଠା ତାଲିକା ପ୍ରକାଶ ପାଇଛି ସେଥିରେ ହୋଇଛି ସାଂଘାତିକ ଭୁଲ ଭୋଟର ତାଲିକାରେ ପୂର୍ବ ଚିଠା ଅନୁଯାୟୀ 417 ଜଣ ଭୋଟରଙ୍କ ସ୍ଥାନରେ ମାତ୍ର 68 ଜଣ ଭୋଟରଙ୍କ ନାମ ନୂତନ ତାଲିକାରେ ରହିଥିବା ଦେଖିବାକୁ ମିଳିଛି ଯାହାକୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଛନ୍ତି ଗ୍ରାମବାସୀ ଅନ୍ୟପଟେ ଭୋଟର ତାଲିକାରୁ ବାଦ ପଡ଼ିଥିବାରୁ ଗାଁରେ ପଡ଼ୁନି ନେତାଙ୍କ ବାଦ ଭୋଟର ଲିଷ୍ଟରେ ନାଁ ନାହିଁ ହଁ ଆଗଥର ଆମେ ସରପଞ୍ଚ ଭୋଟ ବି ଦେଇଛୁ ଆମର ବିଧାନସଭାଟା ବି ଦେଇଛୁ ହଁ ସେତେବେଳେ ନାଁ ଥିଲା ଏଥର ଜାଣିବୁ ଆମେ ତ ଜାଣିପାରିଲୁନି କେରକମ କଟିଗଲା କେତେ ସାର୍ ମୋର ବୁଢ଼ୀ ହେଲିଣି ଆସି ପୁରା ଦେବି ଏ ବର୍ଷ ନାହିଁ ପୁରା କ'ଣ ନାହିଁ ସେ ଆସିନି ଆଉ କେମିତି ଯିବା କ'ଣ ମୋ ନାଁ ଆସିନି ଆଉ କାହାରି ଆସିନି ଆଗ ଥର ଦେଇଥିଲେ କିନ୍ତୁ ଏବେ ଥର ଆଉ ବାହାରି ନାହିଁ ନାମ ବାହାରୁ ନାହିଁ ଗାଁ ଲୋକମାନେ ଆଉ କ'ଣ ଭାବିବେ ସେ ଆଉ ତ ନାଁ ବାହାରୁ ନାହିଁ ଆଉ ଆମେ ଆଉ କେମିତି ଦେବା ଭୋଟ ଏମିତି ଆଉ କେମିତି ବାଛିବେ ଜନପ୍ରତିନିଧି କେମିତି ଦୂର ହେବ ଗ୍ରାମବାସୀଙ୍କ ସମସ୍ୟା ଭୋଟ ଦେବାର ହକକୁ କିଏ ଛଡ଼ାଇ ନେଲା ଗ୍ରାମବାସୀ ଭୋଟ ଦେବାରୁ ବଞ୍ଚିତ ହେଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନ୍ୟପଟେ ପ୍ରିଣ୍ଟିଂ ସମୟରେ ଭୁଲ ହୋଇଥାଇପାରେ କହି କଥାକୁ ଏଡ଼ାଇ ଯାଇଛନ୍ତି ଭିଡିଓ ଆମର ଯୋଉ ଟାଇପରେ ତାହେଲେ କରାଗଲା ପାର୍ଫିକେସନ କରାଗଲା ସବୁ ହେଲା ସେମାନେ ଦେଖିଲେନି ତେଣୁ ମୁଁ ଯାହା ଦେଖିଲି ମୁଁ ସବୁ ଜିନିଷଟାକୁ ଆଉ ଏତେ ନଜର କରି ତାହେଲେ ପାରିଲିନି ତେଣୁ ସେମାନଙ୍କର ବି କିଛି ଯଦି ମତେ ଗୋଟେ ଅଭିଯୋଗ ବି ତାହେଲେ ଦେଇଥାନ୍ତେ ଯେ ଆମର ରହିଗଲା ବୋଲି ସେଇଟା ତ କହିହବ ବୋଲି କଟିଲା କଣ ପାଇଁ ସେ ପ୍ରିଣ୍ଟ ଆଉଟ୍ ହେଲା ବେଳେ କୋଉଠି ଯଦି କଣ ହେଇଥିବ ସେଇଟା ହେଇଥିବ ସେମିତି କଟିବା ଇଏ କିଛି ଇଏ ନଥିବ ସେଥିପାଇଁ ତ ପ୍ରାରମ୍ଭିକ ତାଲିକା ବାହାରେ କି ଯଦି ଇନକେସ୍ କାହାର କୋଉଠି ରହିଗଲା ଜନପ୍ରତିନିଧି ଚୟନ ନକଲେ ଗ୍ରାମବାସୀଙ୍କ ଦୁଃଖ ସୁଖ ବୁଝିବ କିଏ ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍